ରୋବୋଟ ହେଇକି ବାହାରିଲେ ଚାଲିଲେ କୁଆଡ଼େ। ନମସ୍କାର, ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଉଛି। ସପିଂ କରିବାକୁ ଚାଲିଲୁ। ଆକ୍ଚୁଆଲି ସପିଂ କରିବାକୁ ଏଥିପାଇଁ ଯାଉଛୁ ଯେ ଶୀତ ଦିନ ଯେହେତୁ ଆସିଗଲାଣି, ଶୀତ ଜିନିଷ ସବୁ ଗୁଡ଼ିଆ ଗୁଣିଆ ଛୋଟ ହେଇଗଲାଣି, ତ କିଛି ଶୀତ ଜିନିଷ ଆଣିବୁ ତାଙ୍କ ଦୁଇ ଜଣଙ୍କର। ଆଉ ବାକି କୁନିର ବାର୍ଥଡ଼େ ବି ଆସୁଛି, ତା ପାଇଁ କିଛି ଜିନିଷ। ଓକେ, ଆସନ୍ତୁ ଦେଖିବା। ଶୀତ ବସ୍ତ୍ର ପଡିଛି। ହଁ, ଏଇଟା ବି ଗୋଟେ ଏଇଟା ହବ କେତେ ସିଲେକ୍ସନ ହେଇଗଲା। ଅନେଇଲ ବସ୍ତ୍ର କିଣା ହେଇଗଲା। ଅନା ଏକ ନମ୍ବର ମାର୍କେଟରେ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ପୁରା କଦଳୀ ଗୁଡ଼ିଆ ବିଲେଇ ହେଇକି ଚାଲିଛି ତା ପାପା ସହିତ। ଉନି ଗୁଡ଼ିଆର ବବଲ୍ସ ପସନ୍ଦ। ବବ କୁନି ବବ କିଣିବ ବବ ଚାଲ। ଏଟା ଗନ୍ଧିଆ ଜିନିଷ କହୁନ, ସରିଯିବ, ମୁଁ ଘରେ ବନେଇଦେବି। କ'ଣ ହେଲା ବାପା? କ'ଣ ବାପା ବବଲ୍ସ ଦେଲେନି କାହିଁକି ବବ କ'ଣ କିଣିବ? ବବଚ କିଣିବ ବବଚ। ଗୋଟେ ପିଲା ଚପଲ ନ ପିନ୍ଧିକି ଜରିରେ ତାର ଚପଲ ପଶିଛି, ଚପଲ ପିନ୍ଧା ହଉନି, ଚପଲ ପିନ୍ଧିବନି, କେତେ ଚାଲିବନି, ପାଖ ହେଇକି ଯିବି ଗଧ। କଣ ତୁ କଣ ପାଇଁ ଗଧ? ମୁଁ ତାକୁ ଗଧ ଖୋଲିବି, ମୋତେ କହୁଛି ମୁଁ କଣ ପାଇଁ ଗଧ? କାରଣ ତୁ ଚପଲ ପିନ୍ଧୁନୁ, ଚାଲୁନୁ, ସେଥିପାଇଁ ଗଧ। ଓକେ, କାର୍ତ୍ତିକ ମାସ କୁହ କୁଲୁ ଆମେ
ଗୁଡ଼ିଆ ଖେଳ ଚାଲିଛି କୁନି ଗୁଡ଼ିଆ କହୁଛି ହେଲମେଟ ପିନ୍ଧ ଦେବି ପହଞ୍ଚିଗଲ କୁଆଡେ ଆସିଛ ଖାଇବାର ଫେଭରେଟ୍ ପ୍ଲେସ୍ ହେଉଛି ୟୁନିଟ୍ ୱାନ୍ ବଏଜ୍ ହାଇସ୍କୁଲରେ ପାଖରେ ଗୋଟେ ବରା ଆଳୁଚପ ଦୋକାନ ଅଛି ତାଙ୍କ ଘରେ ହିଁ ଶିଖିପାରନ୍ତି ସେଠି ବହୁତ ବଢିଆ ଆଳୁଚପ ବରା ହେଇଟା ମିଳେ ଟିକେ ଆସିଗଲୁ ଆମେ ଖାଇବାକୁ ତାଙ୍କ ପିଲାମାନେ ଏବେ ସପିଂ ସରିଗଲା ଘରକୁ ଆସିଗଲୁ ଗୁଡ଼ିଆ କୁନି ପାଇଁ ଶୀତ ପାଇଁ ଟୋପି ସକ୍ସ ଫୁଲ୍ ପ୍ୟାଣ୍ଟ କୁନିର ବାର୍ଥଡେର ଡ୍ରେସ୍ ସିମ୍ପଲ ବାର୍ଥଡେର ଡ୍ରେସ୍ ବହୁତ ସିମ୍ପଲ୍ ଆଣିଛି କାରଣ ମୋତେ ଏମିତି ପାର୍ଟି ୱେର୍ ବହୁତ ପିନ୍ଧିବାକୁ ଭଲ ଲାଗେନି ଓକେ ଥ୍ୟାଙ୍କ ୟୁ ଏବେ ଏଇ ଗଞ୍ଜିଟା ବି ଦୁଇ ଜଣଙ୍କର ଏକା ନେଇ ଆସିଛି ଓକେ ଥ୍ୟାଙ୍କ ୟୁ ବାଏ ବାଏ